ଏବେ ଆମେ ଯିବା କେନ୍ଦୁଝର ସାଇଡ୍ ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ୍ ଭୀମକୁଣ୍ଡ को କେଉଁ ରାସ୍ତା ଦେଇକି ଯିବା ଆମେ ଦେଖିବା। ସୋ ଯେଉଁଦ୍ୱାରା କି ଆପଣମାନେ ଖୁବ୍ କମ୍ ଟାଇମ୍ରେ ଯାଇକି ଆପଣମାନେ ଯାଇକି ମୟୂରଭଞ୍ଜ ସାଇଡ୍ ଭୀମକୁଣ୍ଡରେ ଯାଇକି ପହଞ୍ଚି ପାରିବେ। ତ ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ସୋ ଏବେ ବାଇକ୍ ରେଡ଼ି। ସୋ ଏବେ ମୁଁ ବାଇକ୍ରେ ବସି ସାରିଥିଲି। ତ ଏବେ ରାଇଡ଼୍କି ଷ୍ଟାର୍ଟ କରିବା। ଆପଣମାନେ କେନ୍ଦୁଝର ସାଇଡ୍ ଭୀମକୁଣ୍ଡ ରାସ୍ତାରୁ ବାହାରିବେ। ଦେନ୍ କୁଆଡ଼େ କୁଆଡ଼େ ଯିବେ ମୁଁ ଆପଣଙ୍କୁ ପୁରା କଣ୍ଟିନ୍ୟୁ ପୁରା ବ୍ଲଗ୍ ଦେଖେଇବି। ଏବେ ମୁଁ ଆସି ପହଞ୍ଚିଯାଇଛି ଆମର କେନ୍ଦୁଝର ସାଇଡ଼୍ର ଭୀମକୁଣ୍ଡରେ, ଯେଉଁଟାକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ସୋ ଏବେ ଆମେ ଯିବା ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡ। ଭୀମକୁଣ୍ଡ ଯିବାକୁ ରାସ୍ତା ଅଛି, ଦୁଇଟା ରାସ୍ତା ଅଛି। ସୋ ଯେଉଁ ଭାଇମାନେ ଦେଖିନାହାନ୍ତି ତାଙ୍କ ପାଇଁ କେନ୍ଦୁଝର ସାଇଡ଼୍ରୁ ଆସିକି ଆପଣମାନଙ୍କୁ ଏବେ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ଯିବା ପାଇଁ ରାଇଡ଼୍ କାଟିବା। ରାଇଡ଼୍କୁ ଯିବା ଆମେ ଏବେ। ଯିବା ଆମର ପୋଲ ଏବେ ବନା ଚାଲିଛି, କାମ କମ୍ପ୍ଲିଟ୍ ହେଇନି। କାମ କମ୍ପ୍ଲିଟ୍ ହେବା ପରେ ସେଠୁ NH ଯିବାରେ ତ ପୋଲ ଦେଖାଯାଉ ରାସ୍ତାରେ ଆଉ ରାସ୍ତା କେମିତି କ'ଣ ଅଛି ଦେଖିବା। ଏବେ ପାଖାପାଖି ପୋଲ ପାଖରେ ପହଞ୍ଚି ଗଲେ ହିଁ ତ ଦେଖିପାରୁଥିବେ ଏଠି ଆପଣ ଜିନିଷ ରହିଛି। ପୋଲ ପାଇଁ କାମ ଚାଲିଛି, ପୋଲର କାମ ଚାଲିଛି। ଜିନିଷ ଅଛି এই রাস্তা দিয়ে আপনি যাইপারে আমার ময়ূরভঞ্জ সাইড্র ভীমকুণ্ডକୁ ପୋଲର କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଏଇ କୁକୁର କୁଆଡ଼େ ପଳାଇଛି, ଆପଣମାନେ ପରେ ଆଉ 2-3 ମାସ ପରେ ପୁରା ପୋଲ ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ମୁଁ ଅଛି ଆମର ଭୀମକୁଣ୍ଡର ବୈତରଣୀ ନଦୀ ଭିତରେ ରାଇଡ଼୍ କରୁଛି। ସୋ ମୁଁ ଏବେ ଆସି ପହଞ୍ଚିଛି ଆମର ବୈତରଣୀର ପୋଲ ସାଇଡ଼୍ରେ, ଯେଉଁ ପୋଲ ଦେଇକି ଆପଣ ଯାଇପାରିବେ ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ଼୍କୁ। ଏବେ ଆମେ ଯିବା ମୟୂରଭଞ୍ଜ ସାଇଡ଼୍କୁ ଯିବା। ସର୍ଟକଟ୍ ରାସ୍ତା ଦେଇକି ଯାଉଛି। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତ ଏବେ କାମ ଚାଲିଛି, ମାଟି ଏପଟ କାମ କିଛି ହେଇନି, ସେପଟ କାମ ପୁରା କମ୍ପ୍ଲିଟ୍ ହେଇସାରିଛି। କେନ୍ଦୁଝର ସାଇଡ଼୍ର କାମ ପୁରା କମ୍ପ୍ଲିଟ୍ ହେଇସାରିଛି, ଖାଲି ମାଟି ପଡ଼ିଲେ ସେ କମ୍ପ୍ଲିଟ୍। ତାପରେ ଏପଟ କାମ ଗୁଡ଼ାକ ସରିନି, ଏପଟେ ଆଉ 2ଟା ପୋଲ କମ୍ପ୍ଲିଟ୍ ହେଇନି, ଆଉ ମାଟି ପଡ଼ିବ। ହଁ ପାଖାପାଖି 2-3 ମାସ ଲାଗିବ। 2-3 ମାସ ପରେ ପୋଲ ପୁରା କମ୍ପ୍ଲିଟ୍। ପୋଲ ପୁରା ଏପଟେ ପୁରା ଲାଗିଯାଇଛି, ସେପଟ ରହିଛି ଭୀମକୁଣ୍ଡ। କ'ଣ ସାଇଡ଼୍ ଦେଖିପାରୁଥିବ, ଦେଖାଯାଉନଥିବ ବୋଧେ କ୍ୟାମେରାରେ। ସୋ ଏବେ ଆମେ ଯିବା ସେପଟ ଲାଇନ୍ର ଭୀମକୁଣ୍ଡକୁ। ସୋ ଚାଲ ଯିବା, ଚାଲ ଏପଟେ ଚାଲ ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡ ଯିବା କ'ଣ ହେଉଛି। କାମ କମ୍ପ୍ଲିଟ୍ ହେଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଯଦି ଏପଟେ ଏଇ ପାଖରେ ଗୋଟେ ଖମ୍ବ ରହିବ, ଆଉ ସେଇ ଯେଉଁ ପାଣି ଯାଉଛି ସେ ପାଖରେ ଗୋଟେ ଖମ୍ବ ରହିବ। ତାପରେ ମାଟି ପଡ଼ିବ, ତାପରେ ରାସ୍ତା କମ୍ପ୍ଲିଟ୍ ହେଇଯିବ। ସୋ ଆଉ 2-3 ମାସ ଲାଗିବ। ଏବେ କେନ୍ଦୁଝର ସାଇଡ଼୍ର ଭୀମକୁଣ୍ଡରୁ ଆସି ସାରିଲା ପରେ ଆପଣମାନେ ଯେଉଁ ପୋଲ ପାରି ସାରିଲା ପରେ ଗୋଟେ ରାସ୍ତା ଅଛି, ଲେଫ୍ଟ କାଟିକି ଯିବେ। ଚାଲ ଯିବା, ଚାଲ କେଉଁ ସାଇଡ଼୍ ଦେଇକି ଆପଣ ଯିବା ଦେଖିକି ଆପଣ ଦେଖେଇବି। ଚାଲ ଯିବା, ଚାଲ।
ଆଡ଼େ ଆସନ୍ତୁ ପରଫେକ୍ଟ ଆପଣ ଯାଇକି ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡରେ খুব কম টাইম মধ্যে পৌঁছিପାରିବେ ଆପଣ 10 ମିନିଟ୍ ଲାଗିବ। ରାସ୍ତା ବି ପାଇଲେ ତ ସେଠୁ ଲେଫ୍ଟ ଯେଉଁ ରୋଡ଼ ହେଇଛି ରାଇଟ୍ ହେଇଛି ଆପଣ ଲେଫ୍ଟକୁ ଯିବେନି ଠିକ୍ ଅଛି ଲେଫ୍ଟ ରାଇଟ୍ ଆପଣ ରାଇଟ୍ କାଟିବେ ରାଇଟ୍କୁ ଯିବେ ସିଧା ପୁରା ଷ୍ଟ୍ରେଟ୍ ଯିବେ ସିଧା। लेफ्ट राइट रास्ता थी आप राइट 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 को जी एपटा जी अपन गाँव अच्छी सब रास्ता ना तो राइट काटी राइट पाखापाखि पहुँची आसने ये रास्ता चाहिए आप बाहर जाकि मयूरभंज से गेट भीमकुंड गेट जो से पाखे बाहरी तो से पाखापाखि पहुँची गले चलो आपको देखेबी। मयूरभंज साइड गेट जोटा कि आम गेट अच्छे गेट अच्छी मयूरभंज साइड जाई साइड से गेट आपको सामने देखा भीमकुंड गेट स्वागतम भीमकुंड स्वागतम भीमकुंड। गाइज मैं फाइनाली आसी पहुंची आमर मयूरभंज साइड भीमकुंड गेट पाखे नेक्स्ट ब्लॉग पुणी देखा नेक्स्ट ब्लॉग में वेट करता जो भाई मैंने सब्सक्राइब प्रेस करूँ जहाँद्वारा कि आप उचित भी वीडियो अपलोड कर सर्वप्रथमें